ଫ୍ରେଣ୍ଡସ୍ ଆଜି ହର୍ଷୁ ପାଇଁ ବହୁତ ହି ଖାସ ଦିନ। ହର୍ଷୁ ଆଉ ଇଏ ତ ଫ୍ରେଣ୍ଡ ଶ୍ରେୟାନ୍ସ ତାଙ୍କ ପାଇଁ ବହୁତ ଖାସ ଦିନ, କାରଣ ଆଜି ସେମାନେ ଯାଉଛନ୍ତି କ୍ୟା ଦେଖିଲେ ବାବା ପହିଲେ ସେ ଆଡଭାନ୍ସ ବୁକିଂ ମତଲବ ପହିଲେ ସେ ବୁକିଂ କରିଦେଇଛନ୍ତି ଦେଖନ୍ତୁ, ଆଉ ଏବେ ବାହାରୁଛନ୍ତି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଉଛନ୍ତି। ସୋ ତାଙ୍କୁ ଚିୟର ଅପ୍ କରିଦିଅ, ଭଲ ପିକ୍ଚର ହେଇଥାଉ। ହେ ଗାଇସ୍, ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସ୍ୱସ୍ତି ସବୁ। ଭୁବନେଶ୍ୱର ପୁରୀରୁ ଆସିଗଲେଣି, ଆଜି ଦିନ ସାରା ଶୋଇଛି ଆଉ ପୁରା ବଡି ଟାୟାର୍ଡ଼ ହେଇଯାଇଥିଲା ନା, ପୁରା ଦିନ ସାରା ଶୋଇଛି। ଆଉ ଏବେ ସନ୍ଧ୍ୟାବେଳେ ହର୍ଷୁ ହାମୋନି ସହିତ ଯାଉଛି ଗୋଟେ ମୁଭି ଦେଖିବା ପାଇଁ। କେଉଁ ମୁଭି ବାବା? ସ୍ପାଇଡର୍ମ୍ୟାନ୍ ନୋ ୱେ ହୋମ୍। ସ୍ପାଇଡର୍ମ୍ୟାନ୍ ନୋ ୱେ ହୋମ୍, ସୋ ବହୁତ ଏକ୍ସାଇଟେଡ୍ ଲାଗୁଛି। ତ ହର୍ଷୁ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିକି ପଳେଇ ଆସିଥିଲା, ଆଉ ଆମେ ଏବେ ମୁନିର ମୋର ହର୍ଷୁର ମିଶିକି ଆଉ ଥରେ ଯାଉଛୁ, କାହିଁକିନା ମୋ ସାଙ୍ଗେ ନ ଦେଖିଲେ ତାର ମନ ଶାନ୍ତି ହେବନି। ସେବେ ଚାଲନ୍ତୁ ଯିବା ସ୍ପାଇଡର୍ମ୍ୟାନ୍ ଦେଖିବା। ଫ୍ରେଣ୍ଡସ୍ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଦେଖିବା ପାଇଁ ମୁଭି, ତ ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏଠାରୁ ସ୍ପାଇଡର୍ମ୍ୟାନ୍ ନୋ ୱେ ହୋମ୍। ସୋ ଏତେ ବର୍ଷ ପରେ ଆମେ ଆସିଛୁ ଥିଏଟର, ବହୁତ ବଢ଼ିଆ ଲାଗୁଛି। ତ ଆହୁରି 10 ମିନିଟ୍ସ ଅଛି ଆମେ ଭିତରକୁ ଯିବୁ, ଭିତରକୁ ଗଲେ ମୁଁ କିଛି ବି ରେକର୍ଡିଂ କରିବିନି ଆଉ ନହେଲେ ସ୍ପଏଲର୍ ହେଇଯିବି। ସେ ସ୍ପଏଲର୍ ହେବା ଚାହୁଁନି, ଆପଣ ବି ଥିଏଟର୍ରେ ଯିବେ ଦେଖିବେ ମୁଭିଟା ବଢ଼ିଆ ହେଇଥିବ। ମୁଁ ବାହାରକୁ ଆସି ଆପଣଙ୍କୁ ରିଭ୍ୟୁଟା ଦେଉଛି କେମିତି ଲାଗିଲା ପିକ୍ଚର୍ଟା। ବାବା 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 ମନି କେମିତି ଲାଗିଲା ପିଛ ସେଟା ରିଭ୍ୟୁ ଦେବେ ରିଭ୍ୟୁ ଏବେ ଇଣ୍ଟରଭାଲ ହେଇଛି ତ ଫ୍ରେଣ୍ଡସ୍ ମୁଭି ସରିଲା, ଆଉ କେତେ ଅସମ ମୁଭି ହେଇଛି ନା, ମୁଁ ଆପଣ କ'ଣ କହିବି, ସ୍ପଏଲର୍ ହେବିନି, ସ୍ପଏଲର୍ ଆମେ ହେବୁନି। ହର୍ଷୁରାଟା ସେକେଣ୍ଡ ଟାଇମ୍ ଥିଲା, ଆମର ଫାର୍ଷ୍ଟ ଟାଇମ୍ ଥିଲା, ଏତେ ବଢ଼ିଆ ମୁଭି ହେଇଛି କି କ'ଣ କହିବି, ପୁରା ଲାଷ୍ଟ ଯାଏଁ ଦେଖିବେ, ମୁଁ ଆପଣ କହୁଛି ପୁରା ଲାଷ୍ଟ ଯାଏଁ ଦେଖିବେ ଦେଖିବେ ଯେତେବେଳେ ପୁରା ନାଁ ଗୁଡ଼ା ଆସୁଛି ନା, ଆମେ ଯେତେବେଳେ ଉଠି ଯାଉଛୁ ତାପରେ ବି ଦେଖିବେ, ଦୁଇଟା ମାନେ ସକିଂ ଜିନିଷ ଗୁଡ଼ା ଅଛି, ତ ପୁରା ଲାଷ୍ଟ ଯାଏଁ ଦେଖିବେ, ରିକ୍ୱେଷ୍ଟ ଅଛି, ବହୁତ ବଢ଼ିଆ ଲାଗିବ ପିକ୍ଚର। ତ ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି, ଚାଲ।
तो फ्रेंड्स हमें घर को आसी गलु मु चेंज कर सारे अमोनी तुमको पिक्चर के लगला मुविटा हट टू आपन के लगला बहुत बढ़िया तो आर आम रिव्यू दौ बहुत ही मस्त मूवी है जैक देखु थेटर देखु बहुत बढ़िया लगे आ लास्ट जाए वेट करेंगे पूरा लास्ट जाए जो आप भावे ना कि पिक्चर सरुची से एक्चुअली मुविटा सरुनी टे वेट करेंगे आहरी दीटा जिनस कौन हम तो देखा मिले आपन को निश्चिंत देखिए मुविटा एत बढ़िया मैं मन पूरा खुशी है जो आपण बहुत बढ़िया मुविटा है तो फ्रेंड्स ये ब्लॉगटा मुझे एंड करुच्ची आशा करुच्ची ब्लॉगटा भल लगे जब भल लगे गोटे लाइक करदे शेयर करदे कमेंट करेंगे आ मो चैनल नुआ अच्छा तो सब्सक्राइब करदे तो देखा हाँ कल गोटे वीडियो रे कालीर वीडियो रे टिल देन बाय गुड नाइट। They're doing it down in that song. Damn that funk is so.